ଆଉ ଦୁଇ ଦିନ ପରେ ବାହା ହୋଇଥାନ୍ତା ଝିଅ। ହେଲେ ଝିଅର ବିବାହ ପୂର୍ବରୁ ଚାଲିଗଲା ବାପାର ଜୀବନ। ମଲା ପରେ ବି ଝିଅ ବିବାହରେ ପାଖରେ ଆସି ଠିଆ ହେଲେ ବାପା। ପକ୍ଷୀ ରୂପରେ ଆସି ଘରେ ରହିଲେ ଦିନ ସାରା। ଯେମିତି ବିବାହ ସରିଲା ସେମିତି ଆଶୀର୍ବାଦ ଦେଇ ଉଡ଼ିଗଲା ପକ୍ଷୀ। ହଁ ଆଜ୍ଞା, ଏପରି ବିଚିତ୍ର ଘଟଣା ଏବେ ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆମେ ସମସ୍ତେ ଜାଣିଛେ ସୁଖ ହେଉ କି ଦୁଃଖ ବାପା ମା ସବୁବେଳେ ଆମ ପାଇଁ ଛାଇ ହୋଇ ରୁହନ୍ତି, ସବୁବେଳେ ପାଖରେ ଠିଆ ହୋଇ ରୁହନ୍ତି। ଆଉ ବାପା ନିଜ ଦୁଃଖ ଯନ୍ତ୍ରଣାକୁ କେବେ ଦେଖାନ୍ତି ନାହିଁ, ଆଉ ସବୁବେଳେ ନିଜ ସନ୍ତାନର ଖୁସି ପାଇଁ କାମ କରି ଚାଲନ୍ତି। ଆଖିରେ ଲୁହ ଦେଖିଲେ ସେ ସହିପାରନ୍ତି ନାହିଁ, ନିଜ ଛୁଆର ଖୁସି ଟିକିଏ ପାଇଁ ସେ ସବୁକିଛି କରିବା ପାଇଁ ଆଗେଇ ଆସନ୍ତି। ଏପରି ଏକ ଘଟଣା ଏବେ ଦେଖିବାକୁ ମିଳିଛି। ମଲା ପରେ ବି ବାପା ଉଠି ଆସିଛନ୍ତି ନିଜ ଝିଅ ବିବାହରେ, ତା ପାଖରେ ଆସି ଠିଆ ହୋଇଛନ୍ତି, ତା ଖୁସିରେ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ ମଧ୍ୟପ୍ରଦେଶର ଦାମୋହ ଜିଲ୍ଲାର ଏକ ଗାଁରେ ଦେଖିବାକୁ ମିଳିଛି ଏଭଳି ବିଚିତ୍ର ଘଟଣା। ଗାଁରେ ଚାଲିଥିବା ଗୋଟିଏ ବିବାହ ଘରେ ଯୋଗ ଦେଇଥିଲା ଚିଲ, ଯିଏ ବାହାଘରର ସମସ୍ତ ରୀତିରେ ଯୋଗ ଦେଇଥିବା ସହିତ କନ୍ୟାକୁ ଆଶୀର୍ବାଦ ମଧ୍ୟ ଦେଇଥିଲା। ଏହି ଘଟଣା ଏବେ ସବୁଠି ଚର୍ଚ୍ଚାରେ। ତେବେ ଉକ୍ତ ଚିଲଟିକୁ ସ୍ଥାନୀୟ ଲୋକମାନେ କନ୍ୟାର ପିତା ବୋଲି ବିଶ୍ୱାସ କରିବା ସହ ପରିବାର ଲୋକେ ଚିଲଟିକୁ ଖାଦ୍ୟ ଓ ଜଳ ଦେଇ ସମ୍ମାନ ଦେଇଥିଲେ। ସମାରୋହରେ ଚିଲଟି ଶାନ୍ତ ହୋଇ ବସି ରହି ବିବାହର ସମସ୍ତ ରୀତିନୀତିକୁ ଦେଖିଥିଲା, ଯାହାକୁ ଅତିଥିମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯାହା ଖବର ମିଳିଛି, ବିବାହ ପୂର୍ବରୁ ଏକ ଦୁର୍ଭାଗ୍ୟଜନକ ଘଟଣାରେ ଦାମୋହ ଜିଲ୍ଲା ଅବାନ ଗାଁର ତଲାହିଲା ନିକଟରେ କନ୍ୟାର ପିତା ଜାଲମ ସିଂ ଲୋଡିଙ୍କର ମୃତ୍ୟୁ ହୋଇଥିଲା। ଏପ୍ରିଲ 21ରେ ଝିଅ ଇମର୍ତ୍ତିଙ୍କ ବିବାହ ସ୍ଥିର ହୋଇସାରିଥିବାରୁ ବର ଏବଂ କନ୍ୟା ପରିବାର ଏକ ମନ୍ଦିରରେ ସାଧାରଣ ଭାବେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଗାଁର ଚଣ୍ଡିମାତା ମନ୍ଦିରରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। କନ୍ୟାର ପରିବାର ସଦସ୍ୟ ଯାହାଙ୍କ ନାଁ ଗଣେଶ ଲୋଡି, ସେ କହିଛନ୍ତି ଯେ ବିବାହ ଦିନ ସକାଳେ ଯେତେବେଳେ ଜଲାମ ସିଂ ଲୋଡିଙ୍କ ଅସ୍ଥିକୁ ବିସର୍ଜନ କରି ଫେରିଥିଲେ ସେ ସମୟରେ ଏକ ଚିଲ ଆସି ଘରର ଛାତ ଉପରେ ବସିଲା। ତାପରେ ଚିଲଟି କନ୍ୟାଙ୍କ ମା ନିକଟରେ ପହଞ୍ଚି ତାଙ୍କ କୋଳରେ ବସିଲା। ଚିଲଟି ଭୋକିଲା ଥିବ ଭାବି ସମସ୍ତେ ତାକୁ ଖାଦ୍ୟ, କ୍ଷୀର ଓ ପାଣି ଦେଇଥିଲେ। ଏହି ସମୟ ଭିତରେ ଚିଲଟି ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ କୌଣସି କ୍ଷତି ପହଞ୍ଚାଇ ନଥିଲା। ତେବେ ପରିବାର ଲୋକେ ଯେତେବେଳେ ବିବାହ ପାଇଁ ମନ୍ଦିରକୁ ଯିବାକୁ ବାହାରିଥିଲେ ସେତେବେଳେ ଚିଲଟି ଜଣଙ୍କ କାନ୍ଧରେ ବସି ବିବାହ ସ୍ଥଳରେ ଯାଇ ପହଞ୍ଚିଥିଲା। ବେଦୀ ନିକଟରେ ଏକ ଚେୟାରରେ ବସି ଚିଲଟି ପୁରା ବିବାହକୁ ଦେଖିଥିଲା। ପରିବାର ପକ୍ଷରୁ କୁହାଯାଇଛି ଯେ ବିବାହ ସରିବା ପରେ ଚିଲଟି ସେଠାରୁ ଉଡ଼ିଯାଇ ହଠାତ୍ ଅଦୃଶ୍ୟ ହୋଇଯାଇଥିଲା। ତେବେ ଏହି ଘଟଣା କେଉଁ ଫିଲ୍ମ ଷ୍ଟାଇଲ୍ଠୁ କମ୍ ଲାଗୁନଥିବ, କିନ୍ତୁ ଏହି ଘଟଣା ବାସ୍ତବରେ ସତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ଼୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।